ମୁଁ ସରୋଜ ଦାସ ବରଗଡ଼ରୁ ରାଜ ଆମ ଡାଇଗ୍ନୋଷ୍ଟିକ୍ ସେଣ୍ଟର୍ରେ ଭଲ ବ୍ଲଡ଼୍ ଟେଷ୍ଟ ହେଉଛି ବୋଲି ଆମେ ଆଗରୁ କରି ଆସୁଛୁ। ଆଜି ବି ଭଟଲିର ବରଗଡ଼ ଯେଉଁରୁ ଭଟଲି ଛକ ପାଖରେ ଗୋଟେ ନୂଆ ସେଣ୍ଟର୍ ଖୋଲା ହେଲା ଟେଷ୍ଟ ଭଲ ପାଇଁ ଆଜି ଫ୍ରି କ୍ୟାମ୍ପ କରାହେଇଛି। ଆଉ ଏଠି ଲୋକମାନେ ଆସିକି ବ୍ଲଡ଼୍ ଟେଷ୍ଟର ସୁବିଧା ନେଉଛନ୍ତି। ମୁଁ ମଧ୍ୟ ଆସିଛି ଆଜି ବ୍ଲଡ଼୍ ଟେଷ୍ଟ ଦେଇକି ଯାଉଛି ଏବେ ଆଉ ସବୁ ଟେଷ୍ଟ ରିପୋର୍ଟ ଭଲ ଆସେ ସେଥିପାଇଁ ଆମେ ଆଗରୁ ଆସୁଛୁ ଆଜି ମଧ୍ୟ ଆସିଛୁ। ଧନ୍ୟବାଦ।